ଦଉଛି। ତ ପ୍ରଥମେ ଦେଖନ୍ତୁ ପ୍ରତ୍ୟେକ ବ୍ୟକ୍ତି ଯୋଉ କୌଣସି କିଛି ମାନୁନାହାନ୍ତି, କିଛି ବି ମାନୁନାହାନ୍ତି, କେବଳ ତାଙ୍କର ଯାହା ମନକୁ ଆସୁଛି ସେଇ କାର୍ଯ୍ୟ କରୁଛନ୍ତି, ତ ଏକୁ କୁହାଯାଏ ଯେ ପାଶବିକ ପ୍ରକୃତି, ଜଣେ ପଶୁ ଭଳି ରହୁଛନ୍ତି ନା। ଯଦି କିଛି ମାନୁନାହାନ୍ତି, ଯାହା ପାଇଲେ ଖାଇଲେ, ଯାହା ଯେମିତି ପାରିଲେ ମାନେ ଯାହା ଇଚ୍ଛା ହଉଛି ଦେଖିଲେ, ଯେତେବେଳେ ଶୋଇବାକୁ ଇଚ୍ଛା ହଉଛି ଶୋଇଲେ, ଯେତେବେଳେ ଉଠିବାକୁ ଇଚ୍ଛା ହଉଛି ଉଠିଲେ, ତ ମାନେ ଏକୁ କଣ କୁହାଯିବ? ପଶୁ ସହିତ ନା। ଆଉ ଏବେ ଟାଇମ ରେ କେତେ ଏଇ ପରସେଣ୍ଟେଜ ଟା ବେଶୀ। ସେ ମୁଁ କହିଲି ତୋର କଣ ହେଲା ଇଏରେ ବେଶୀ, ସେଥିପାଇଁ ଏବେ ଗୋଟେ କଣ ଅଛି, ଫ୍ରିଡମ ଅଫ ସ୍ପିଚ, ମାନେ ମୁଁ ଯାହା କରିପାରିଲି ସେଇଟା କୁହାଯାଏ। ତେଣୁ ଏଇଟା କଣ କୁହାଯିବ ଏଇ ସବୁ ଇଏକୁ? ତ ଏ ସବୁ ପଶୁ ଭଳି। ଆଉ ପଶୁ ଭଳି ହେଲା ପରେ ତାପରେ କୁହାଯାଏ ମୋ ମାଇଣ୍ଡ ଟା ଅସୁବିଧା ହଉଛି। ପଶୁଟାକୁ ବନା ହେଇଛି, ତ ପଶୁଟା ବେଶୀ ଡିସିପ୍ଲିନ। ଦେଖନ୍ତୁ ପଶୁ କେବେ ଦେଖିବେନି ଆପଣ, ଯୋଉ ଧର ଯୋଉ ଗାଈ, ସିଏ କହିବ ଯେ ମୁଁ ନନଭେଜ ଆଣିକି ଦିଅ, ସେ କହିବନି କଣ ଘାସ ଦେଇ ମୁଣ୍ଡ ଖରାପ ହେଇଗଲାଣି, ପାଟି ଆମ୍ବିଳା ପଡିଗଲାଣି, ଏବେ ନନଭେଜ ଟିକେ ଆଣ, କେବେ କହୁଛି? ଆମେ ଦେଖିଲା ବେଳକୁ କେତେ ଡାଲମା ଖାଇବ, କିଛି ଗୋଟେ ଆଉ କିଛି ହଉ ଏଇ ସବୁ ଚାଲିଛି ନା। ମା ମାନେ ବେଶୀ ଫିଲ୍ କରିଥିବେ ତା ପିଲାମାନଙ୍କ ପାଇଁ, ସବୁ ହେଇଛି ନା ନାଇଁ, କେତେ ସବୁ ଭେଜିଟେବଲସ ଗୁଡା ଖାଇବ, ତ ଏଇ ସବୁ ହଉଛି। ତ ସାଧାରଣତଃ ସେଇଥିପାଇଁ ଦେଖନ୍ତୁ, ସାଧାରଣତଃ ପଶୁଟା ବେଶୀ ଆହୁରି ଡିସିପ୍ଲିନ। ଯଦି ପଶୁ ଠାରୁ ଆମେ ମାନେ ପଶୁ ଠାରୁ ଯଦି ସେମିତି ଟାଇପ ର ବିହେଭ କଲେ କିମ୍ବା ତାଠୁ ଆହୁରି ନିମ୍ନମାନର ବିହେଭ କଲେ, ତାମାନେ ଆମେ ପଶୁ ଠାରୁ ବି ଆହୁରି ହୀନ ନା। ଆଉ ଅଲଗାଟା କଣ? ତେଣୁ ମନୁଷ୍ୟକୁ ସାଧାରଣତଃ ବୁଦ୍ଧି ବିବେକ ତ ଦିଆଯାଇଛି ଏଇଥିପାଇଁ, କାରଣ ସେ ବୁଦ୍ଧି ବିବେକକୁ ଖଟେଇକି ତାର ଚେତନାକୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ, ନହେଲେ ଲାଭଟା କଣ? ଆଇଦର ବି ଯୋଉମାନେ ଯେତେବେଳେ ଚିନ୍ତା କରୁଥିବେ ଯେ ମତେ ଯୋଉଟା ଇଚ୍ଛା ହଉଛି ସେଇଟା, ତ ମନକୁ ବୁଝିବାର ଅଛି ଯେ ମୋ ଭିତରେ ଆଉ ପଶୁ ଭିତରେ ତଫାତଟା ଆଉ କଣ ରହିଲା। ମୁଁ ଯଦି ମୋର ଯୋଉଟା ଆକ୍ଚୁଆଲି ଭଲ ଜିନିଷ, ମୁଁ ଧୀରେ ଧୀରେ ମୋ ମନଟାକୁ ନ ବୁଝେଇକି ସେଇ ଦୃଷ୍ଟିକୋଣରେ ନ ନଉଛି, ତାହେଲେ ମୋ ଭିତରେ ଆଉ ପଶୁ ଭିତରେ ତଫାତଟା କଣ ରହିଲା? ଆଉ ଯେତେବେଳେ ଜଣେ ବ୍ୟକ୍ତି ପଶୁ ଭଳି ବଞ୍ଚୁଛି, ତ ପଶୁ ଭଳି ବଞ୍ଚିଲା ପରେ ସେ କେବେ କେମିତି ତାପରେ ଆଶା କରିପାରିବ ଯେ ସେ ବହୁତ ଶାନ୍ତିରେ କିମ୍ବା ଶୃଙ୍ଖଳା ଭାବରେ ରହିପାରିବ ନା, କାରଣ ଭଗବାନ ସେମିତି ଟାଇପ ର ବନେଇଛନ୍ତି। ତ ପ୍ରଥମେ ହେଲା ପଶୁର ପ୍ରବୃତ୍ତି, ତ ତାପରେ ଆସିଲା ଯେ ବ୍ୟକ୍ତି ହୁଏତ, କାରଣ ପଶୁ ଭଳି କଣ ପାଇଁ ଜଣେ କଣ ପାଇଁ ସେ ଯୋଉ ଜିନିଷ କରୁଛି, କାରଣ ତାକୁ ଏ ସଂସାରରେ ଭୋଗ କରିବାର ଅଛି, ମାନେ ସଂସାରରେ ଭୋଗ କରିବାର ଅଛି, ଇନ୍ଦ୍ରିୟ ଭୋଗ ନବାର ଅଛି। ତେଣୁ ସେଇଥିପାଇଁ ସେ ପଶୁ ଭଳି ରହୁଛି ନା। ତାକୁ ଲାଗୁଛି ମୁଁ ଏମିତି ଟାଇପ ର କଲେ ବୋଧେ ବହୁତ ଆନନ୍ଦ ମିଳେ, କିନ୍ତୁ ଆକ୍ଚୁଆଲି ଆନନ୍ଦ ମିଳୁ ନ ମିଳୁ ଯାହା ବି ହଉ। ତ ତାପରେ ଏବେ ଆସିଲା ଯେ ଭୋଗ କରିବାର ଇଚ୍ଛା ଅଛି, କିନ୍ତୁ ତାକୁ ଆଟଲିଷ୍ଟ ଟିକେ ରୁଲସ ଆଣ୍ଡ ରେଗୁଲେସନ ଦ୍ୱାରା, ତ ସିଏ ଆସିଯିବ କଣ ନା କର୍ମକାଣ୍ଡ ପ୍ରୋସେସ। ତ କର୍ମକାଣ୍ଡ ପ୍ରୋସେସ ରେ ତ ସେ ଆଟଲିଷ୍ଟ ବୁଝିବେ